ରାଜରାସ୍ତାରେ ଧାନ ଗଦେଇ ଚାଷୀଙ୍କର ଧାରଣା, ଶହ ଶହ ଧାନ ବସ୍ତା ଚାଷୀ ଗଦେଇ ଦେଇଛନ୍ତି ରାଜରାସ୍ତା ଉପରେ। ଏ ହେଉଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାର ଦୃଶ୍ୟ। ସ୍ଥାନୀୟ ବୁରୁଝୁରୀଠାରେ ଧାନ ବସ୍ତା ରଖି ରାଜରାସ୍ତାକୁ ଅବରୋଧ କରିଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ବୁରୁଝୁରୀଠାରେ ଧାନ ବସ୍ତାକୁ ରଖି ଚାଷୀମାନେ ରାଜରାସ୍ତାକୁ ଅବରୋଧ କରିଛନ୍ତି। ମଣ୍ଡିରେ କଟନି ଛଟନି ହେଉଥିବାରୁ ବୁରୁଝୁରୀ ପଞ୍ଚାୟତ ପି ନୂଆଗାଁ ଧରିତ୍ରୀ କୃଷକ ସଂଘ ଏହି ରାସ୍ତା ଅବରୋଧ କରିଛି। ଚାଷୀଙ୍କଠାରୁ ସରକାର ଠିକ୍ ସମୟରେ ଉଚିତ ପରିମାଣର ଧାନ ଉଠାଉନଥିବାରୁ ଚାଷୀମାନେ ପ୍ରତିବାଦ କରିଛନ୍ତି। ମଣ୍ଡି ମାଧ୍ୟମରେ ବସ୍ତାରେ 75 କିଲୋଗ୍ରାମ ବଦଳରେ 80 କିଲୋଗ୍ରାମ ଧାନ ନିଆଯାଉଛି। ଏ ସମସ୍ୟା ନେଇ ବହୁବାର ପ୍ରଶାସନିକ ଅଧିକାରୀଙ୍କୁ ଚାଷୀ ଅଭିଯୋଗ କରିବା ପରେ କେହି ନ ଶୁଣିବାରୁ ଶେଷରେ ଚାଷୀ ରାଜରାସ୍ତାକୁ ଅବରୋଧ କରିଛନ୍ତି। ସକାଳୁ ସକାଳୁ ଏହି ଅବରୋଧ ହୋଇଥିବା ବେଳେ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଏହି ଅବରୋଧ ଜାରି ରଖିଛନ୍ତି ଚାଷୀ। ସେପଟେ ପୁରୁଷୋତ୍ତମପୁର ଏସ୍ଡିପିଓଙ୍କଠାରୁ ଆରମ୍ଭ କରି କୋଦଳା ଥାନା ଅଧିକାରୀ, କୋଦଳା ଅତିରିକ୍ତ ତହସିଲଦାର, ବେଗୁନିଆପଡ଼ା ଯୋଗାଣ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ଜାରି ରଖିଛନ୍ତି। ଗ୍ରାମର ଦୀନବନ୍ଧୁ ରାଉତ, ପିତା ଚୈତନ୍ୟ ରାଉତ, ମୋର ବାସଭବନ ବୁଝରୀ। ଆମ ଚାଷୀମାନଙ୍କର ଗୋଟିଏ ଦାବି ହେଲା ଯେ ଆମର ବେଗୁନିଆପଡ଼ା ବ୍ଲକରେ କୌଣସି କ୍ଷୟକ୍ଷତି ହେଇନି ବାଜାଜ ବାତ୍ୟାରେ, ତେଣୁ ତହସିଲଦାର କାଟିଲେ ଯେ ତୁମର କ୍ଷୟକ୍ଷତି ହେଇନି, ତୁମର ଧାନ ଏଫେକ୍ଟ, ଆଉ ଆମେ ଚାହୁଁଛୁ ଧାନ ଏଫେକ୍ଟ ହେଉ ବା କୌଣସି ହେଉ, ଆମକୁ ଯଦି କ୍ଷୟକ୍ଷତି ତହସିଲଦାର କାଟିଲେ ତାହେଲେ ତହସିଲଦାର ଆସିକି ଧାନ କାହିଁ ନେଉନାହାନ୍ତି? ଆଉ ଯଦି ବା ଧାନ ନେବେ କେଉଁଦିନ ନେବେ? 28 ତାରିଖଠୁ ନେଇକି 2 ତାରିଖ ପର୍ଯ୍ୟନ୍ତ 342 ଟୋକନ୍ ଅଛି ଆମ ପାଖରେ। ଏ ପ୍ରଶାସନ କ'ଣ ନେବ, କ'ଣ କରିବ? ସାମ୍ନାରେ ଇଲେକ୍ସନ୍, ଆମେ କୌଣସି ନେତା ନାହିଁ, ମନ୍ତ୍ରୀ ନାହିଁ, କୌଣସି ଏମ୍ଏଲ୍ ନାହିଁ, କାହାରି ପାଖକୁ ଯାଇନୁ। ଗତ ଡିସେମ୍ବର ତାରିଖ ଠାରୁ ନେଇ 20 ତାରିଖ ପର୍ଯ୍ୟନ୍ତ ଆପ୍ଲିକେସନ୍ ଦେଇ DRGଙ୍କୁ, SRSଙ୍କୁ, ଆମର ଜିଲ୍ଲାପାଳଙ୍କୁ, ଥାନାରେ ବି ଦେଇଛୁ, ତହସିଲଦାରକୁ ଦେଇଛୁ, BDOଙ୍କୁ, ସମସ୍ତଙ୍କୁ ଯାଇକିରି ଚିଠି ଦେଇଛୁ ବା ମେଲ୍ ବି କରିଛୁ, କୌଣସି କାର୍ଯ୍ୟକାରୀ ହେଉନି। ଆମେ ଚାହୁଁଛୁ ଆମର ଧାନ 75 କିଲୋରେ ଯାଉ, ଏ ଯେଉଁ 80 କିଲୋ 79 କିଲୋ ଗୋଟେ ଜାଗାରେ ଆମର 500 କେତେ କୁଇଣ୍ଟାଲ ନେଇଛନ୍ତି, 77ରେ ନେଇଛନ୍ତି, ନା ଗ୍ରେଡ଼ିଂ ଅଛି, ନା କୌଣସି ପ୍ରଶାସନ ଜାଣିଛି, ନା କୌଣସି ଚାଷୀ ଜାଣିଛି। ମୋର ଟୋକେନ୍ ଆସିଲା, ମୁଁ 77 କେଜି ଦେଇଦେଲି, ତାପରେ ଆମର କଲେକ୍ଟର ଗୋଟିଏ ଦାବି ଆଜ୍ଞା କହୁଛି, ଗତ ଡିସେମ୍ବର 24 ତାରିଖରୁ ଆମର କ୍ଷୟକ୍ଷତି ହେଇନି ମାନେ ଆମ ଧାନ କିଣା ଯାଉ। ଏ ପ୍ରଶାସନକୁ ସରମ ଆନେ ଚାହିଏ, ଆମର ଚାଷୀର ଏକତା ହେ କି ହମ୍ ଏ ଯେଉଁ ମିଡ଼ିଆବାଲା କି ବା ଯେଉଁ କହି ରହେ ନା ହମ୍ ବାହାର ତକ ଓଡ଼ିଶା ସେ ବାହାର ତକ ଜାନା ଚାହିଏ, ହମାର କିସାନ ଭାଇ କିସକେ ଲିଏ ଇଏ ମାଟି କେ ଅନ୍ଦର ଅଭି କାମ ପର ବୈଠେ ହମ ଲୋ ବୈଠେ ବୁରଜର ଗ୍ରାମ ପଞ୍ଚାୟତ ଅଫିସ ମେନ୍ ରୋଡ ପର ବୈଠେ PWK ରୋଡ ପର ହମ ଚାହତ ହେ ହମାର ମାଙ୍ଗ ହେ ହମାର ଧାନ ଜାନା ଚାହିଏ। ବସ୍ ମୈ ଇତନା କହୁଙ୍ଗା। ଭଗବାନ ସାହୁ, ପି ନୁଆଙ୍ଗା, ବୁରୁଝରୀ ପଞ୍ଚାୟତ। କ'ଣ ଆମର ତ ବହୁତ ସମସ୍ୟା ଅଛି, କିନ୍ତୁ ଆମର ଏବେ ପ୍ରଥମ ସମସ୍ୟା ଧାନ ଆମର 75 କେଜିରେ ଗଭର୍ଣ୍ଣମେଣ୍ଟ ନିୟମ କରିଛନ୍ତି, କିନ୍ତୁ ମିଲର୍ମାନେ ଆମଠୁ 80 କେଜି ନେବା ପାଇଁ ସେମାନେ ଦାବି କରୁଛନ୍ତି। 80 କେଜି ନଦେଲେ ତୁମ ଧାନକୁ ଆମେ ନେବୁ ନାହିଁ। ଆମେ 80 କେଜି ନଦେବାର କାରଣ ସେମାନେ ଆମକୁ ହଇରାଣ କରୁଛନ୍ତି। ସେ ତ ଆମର ତହସିଲଦାର କାଟିଦେଲେ ଯେ ତୁମର ବେଗୁନିଆପଡ଼ା ବ୍ଲକର କୌଣସି ବର୍ଷା ହେଇନି, କ୍ଷତି ହେଇନି ଧାନ, ସିଏ ସମ୍ପୂର୍ଣ୍ଣ ତୁମର ସବୁ ଧାନକୁ ସେ ଉଠେଇ ନେବେ। ଏବେ ପର୍ଯ୍ୟନ୍ତ ହେଇଠି 28 ତାରିଖରୁ ଟୋକେନ୍ ଆସିଲାଣି, December 28ରୁ ଏଇଠି ଏବେ January 28 ପାଖେଇଲାଣି, ଟୋକେନ୍ 28 ତାରିଖ ହେଲେ ଲାପ୍ସ ସବୁ ହେଇଯିବ। ଆମର 342 ଟୋକେନ୍ ସବୁ ଜାଗା ସମସ୍ତଙ୍କର ଲାପ୍ସ ହେଇଯିବ, ସେଥିପାଇଁ ସେ ଧାନ ତୁରନ୍ତ ଉଠାଯାଉ ବୋଲି ଆମେ ଦାବି କରୁଛୁ। ଆଜି ଆମେ ରାଜରାସ୍ତାରେ ଓହ୍ଲେଇ ଆଜି ଧାନ ଧରିକିରି ଆଜି ବସୁ ଚାଷୀମାନେ, ବୁରୁଝରୀ ପଞ୍ଚାୟତ ପି ନୁଆଙ୍ଗା PW ରୋଡ଼ ଉପରେ ସମସ୍ତେ ଚାଷୀମାନେ ଆଜି ଧାରଣାରେ ବସିଛନ୍ତି। ନାଇଁ ନାଇଁ, ଆମର ପାଖକୁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି, ଆମେ 4ଟା ରାତିରୁ ଆମେ ବସିଛୁ, ଏପର୍ଯ୍ୟନ୍ତ ଆମ ପାଖକୁ କେହି ହେଲେ ପହଞ୍ଚି ନାହାନ୍ତି, କୌଣସି ପ୍ରଶାସନ କେହି ନାହିଁ। ଆମର ସମ୍ପୂର୍ଣ୍ଣ ସବୁ ଧାନକୁ ଆଙ୍କେ 75 କେଜିରେ ଉଠାଇବା ପାଇଁ ଆମର ଦାବି,
सब चाषी जीत अनलाइन करतीक टोकन आ लाप्स न होकर संपूर्ण धान को उठाई आम प्रथम दाबी। गंजाम सुशांत पटनायक सकाळ खबर।